ଭଲ ଅଛନ୍ତି? ଥଣ୍ଡା ହେଇଛି କି? ହେଇନି ତ? ସବୁ ଭଲ ଅଛନ୍ତି ତ? ତାହେଲେ ଚିଲେଇକି କହୁନାହାନ୍ତି ଭଲ ଅଛନ୍ତି? କଣ ବାସ୍ ସେତିକି? ମତେ ଲାଗୁନି ଆପଣ ମାନେ ଭଲ ଅଛନ୍ତି। ଆଇ ଥିଙ୍କ ପ୍ରବଳ ଥଣ୍ଡା ଆପଣ ମାନଙ୍କୁ। ଦେଖନ୍ତୁ ନା ସବୁ ସ୍ୱେଟର ପିନ୍ଧିକି ଆସିଛନ୍ତି। ମତେ ଟୋଟାଲି ଥଣ୍ଡା ନାହିଁ। আচ্ছা ভাই কହୁଛନ୍ତି মতে ଥଣ୍ଡା ନାହିଁ। আচ্ছা ঠিক ଅଛି ତ ପ୍ରଥମେ ଯେତେବେଳେ କମିଟି ଏଠାକାର କମିଟିର ଅଲ୍ ମେମ୍ବର ମାନଙ୍କୁ ବହୁତ ଧନ୍ୟବାଦ ଦେବି। କେତେ ସୁନ୍ଦର ମଞ୍ଚ ଆଉ ଏତେ ସୁନ୍ଦର ଅଡିଏନ୍ସ ମାନଙ୍କ ପାଖକୁ ମତେ ନେଇ ଆସିଛନ୍ତି। ମୋର ସାମ୍ନା ପଟେ ଯୋଉ ମା ମାଉସୀ ମାନେ ବସିଛନ୍ତି ସମସ୍ତ ଗୁରୁଜନ ମାନଙ୍କୁ ଧନ୍ୟବାଦ କି ଆପଣ ମାନେ ଏତେ ପରିମାଣରେ ଉପସ୍ଥିତ ହେଇଛନ୍ତି ଆଉ ମତେ ଏମିତି ଭଲ ପାଉଥାନ୍ତୁ ଆଶୀର୍ବାଦ ରଖନ୍ତୁ ମୋ ଉପରେ। ଆଉ ଯୋଉ ଚାରିପଟେ ଭାଇ ମାନେ ଅଛନ୍ତି କଣ ବବାଲ କରୁଛନ୍ତି ନା ନାହିଁ? ଆଚ୍ଛା ଆଜି କୋଉ ଦିନ କହିଲ? ପ୍ରପୋଜ ଡେ। ୟାର ମାନେ କଣ? ୟାର ମାନେ ଆଇ ଲଭ୍ ୟୁ। ମାନେ ପ୍ରପୋଜ ଡେ ର ମାନେ ହଉଛି ଆଇ ଲଭ୍ ୟୁ। ସତରେ ନା ଭାଇ ଆମ ଗାଁରେ ମାନେ ମୋ ଗାଁରେ ମତେ ଲାଗୁଛି ଅଙ୍ଗନବାଡି ନାହିଁ। କାହିଁକିନା ମତେ ୟାର ମାନେ ତ ଆଇ ଲଭ୍ ୟୁ ଜଣେଇ ନାହାନ୍ତି କି। ଆଚ୍ଛା ଠିକ ଅଛି ଆମେ ବହୁତ ସାରା କଥା ହବା ସେ ବିଷୟରେ କିନ୍ତୁ ଯେତେବେଳେ ମଞ୍ଚ ଉପରକୁ ଆସିଛି ତ ଡାନ୍ସ ବି ହବ କିଛି ଗୀତ ମଧ୍ୟ ଗାଇବି ଆଉ ଆଜି ଗୋଟେ ଭଲ ଦିନ ମଧ୍ୟ ତା ବିଷୟରେ ବି କିଛି କହିବି। କିନ୍ତୁ ଏବେ ଗୋଟେ କଣ କରିବା? ଡାନ୍ସ କରିବା। ସାଇଡ ପଟୁ କହିଲେନି ଡାନ୍ସ କରିବା। ଭାଇ ମଞ୍ଚକୁ ମୁଁ ଏବେ ଆସିଲି ଏବେଠୁ ଡାନ୍ସ କରିବି? ହଁ ମୁଁ ଭାବିଲି ନାଇଁ ଗୋଟେ ରୋମାଣ୍ଟିକ ଡାଇଲଗ କହିଦିଅନ୍ତୁ ଏମିତି କିଛି କହିବେ ନାଇଁ ଡାନ୍ସ। ଆଚ୍ଛା ଠିକ ଅଛି ମା ମାଉସୀ ମାନେ ଯେତେବେଳେ ଅଛନ୍ତି ପ୍ରଥମେ ଗୋଟେ ଡାଇଲଗରୁ ଷ୍ଟାର୍ଟ କରିବା ତାପରେ କାହିଁକିନା ରହି ରହି ଧୀର ପାଣି ପଥର କାଟେ ହଁ କି ନାଇଁ? ତ ରହି ରହି ଆଗକୁ ଯିବା ବହୁତ ସ୍ପିଡରେ ଆଗକୁ ଯିବାନି ରହି ରହି ଯିବା। ଓକେ ତ ପ୍ରଥମେ ଗୋଟେ ଡାଇଲଗରୁ ଷ୍ଟାର୍ଟ କରିବା। କଣ କହୁଛି ହବ ତ? ରୋମାଣ୍ଟିକ ଡାଇଲଗ या ଇମୋସନାଲ? ରୋମାଣ୍ଟିକ। ଆଚ୍ଛା ଠିକ ଅଛି। ସାହିଲଙ୍କ ବିଷୟରେ ମୁଁ କୋଉଠୁ ଆରମ୍ଭ କରିବି? କେତେବେଳେ ସେ ଅଝଟ ତ କେତେବେଳେ ସେ ଜିଦିଆ, କେତେବେଳେ ଛୋଟ ପିଲାଠୁ ବି ଛୋଟ, ଆଉ କେତେବେଳେ ପାଗଳ ତ କେତେବେଳେ ପ୍ରେମୀ, ଆଉ କେତେବେଳେ ଏ ଦୁନିଆର ସବୁଠୁ ସୁନ୍ଦର ଜୀବନ ସାଥୀଟିଏ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ହଁ କିଛି ମୁହୂର୍ତ୍ତରେ ମୁଁ ତାଙ୍କୁ ବୁଝିବାର ଅବୁଝା କରିଥିଲି ଆଉ ତାଙ୍କୁ ବୁଝିବା ପାଇଁ ବହୁତ ସମୟ